ତୁମେ ହେ କଳା ଠାକୁର, କେଉଁ ଭାବ ପରଖିଲ ଭକ୍ତ ଦାସିଆର। ଭାବ ବିନୋଦିଆ ତୁମେ ବାଲିଗାଁ ନିବାସୀ ସେ ଦାସିଆ ବାଉରୀ, କିପରି ବାନ୍ଧିଲା ଭାବେ କୁହ ଶ୍ରୀ ହରି। ଭାବ ବିନୋଦିଆ ତୁମେ ଗୋଠ ଗଡ଼ିଆ ଜଳରେ ଦଶ ଅବତାର, ଦେଖା ଦେଇ ଖର୍ବ କଲ ପଞ୍ଚସଖାଙ୍କର। ଭାବ ବିନୋଦିଆ ତୁମେ ଯାଉଥାଳିର ମଝିରେ ଦେଖି ଶାଗ ଭଜା, ଚକାକି ଭାବି ନାଚେ ଦେଖ ଭକ୍ତ ମଜା। ଭାବ ବିନୋଦିଆ ତୁମେ ଦାସିଆ ନଡ଼ିଆ ଆମ୍ବ ଶୂନ୍ୟ ହସ୍ତେ ନେଲ, ଭକ୍ତ ଶିରୋମଣି ବୋଲି ଆଖ୍ୟା ତାକୁ ଦେଲ। ଭାବ ବିନୋଦିଆ ତୁମେ ସମର୍ପଣ ଭାବ ମନେ ଥିଲେ ନିରନ୍ତର, ଭାବ ଦେଖି ନାଭଟିକୁ ସଳଖ ଯେ ତାର। ଭାବ ବିନୋଦିଆ ତୁମେ ସେଇ ଭାବରୁ କଣିକେ ଦିଅ ଶ୍ରୀ ହରି, ଜୀବନ ସାର୍ଥକ କରି ଯିବି ମୁଇଁ ତରି। ଭାବ ବିନୋଦିଆ